ସୁପ୍ରଭାତ ଛାତ୍ରଛାତ୍ରୀ। ମୁଁ କଣ୍ଟୁଣିଆ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ନିରୁପମା ମହାନ୍ତି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ। ବିଷୟବସ୍ତୁ ହେଲା ବର୍ଷା। ଋତୁର ପ୍ରାରମ୍ଭ ହୋଇଛି। ଚାଷୀ କୂଳର ମନ ବର୍ଷାକୁ ଦେଖି ଖୁସିରେ ଆନନ୍ଦିତ ହୋଇ ଉଠିଛି। ଏହି ବର୍ଷା କବିତାଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ହୋଇଛି। ସେ ଜଣେ ପଞ୍ଚଦଶ ଶତାବ୍ଦୀର କବି ଅଟନ୍ତି। ଆସ, ଆମେ ଏହି ବର୍ଷା କବିତାଟି ଆବୃତ୍ତି କରିବା। ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ସମ୍ବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀର କି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପେ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁନ୍ତି ମନେ। ବର୍ଷକ ହେଲା 12 ମାସ ଓ 6 ଋତୁ। ସେଥିମଧ୍ୟରୁ ବର୍ଷା ଋତୁଟି ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁଟି ପୃଥିବୀ ପୃଷ୍ଠକୁ ଆସିଥାଏ। ତେଣୁ ଏହି ଋତୁରେ ଶସ୍ୟ ସମ୍ପଦରେ ମଞ୍ଚ ପୃଥିବୀଟି ଭରପୁର ହୋଇଥାଏ। ମେଘମାଳ ବିଜୁଳି ଘଡ଼ଘଡ଼ି ସହିତ ପୃଥିବୀବାସୀଙ୍କୁ ଜଳ ଯୋଗାଇ ଦିଏ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ କାଳ ଶୁଷ୍କ ହୋଇ ପଡ଼ିଥିଲା। ତେଣୁ ବର୍ଷା ଋତୁର ଆଗମନରେ ସମସ୍ତ ଜୀବଜନ୍ତୁ ଅତ୍ୟନ୍ତ ଖୁସି ହେଉଛନ୍ତି।